ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାର ସିକ୍ରାପାଲି ଓ ସାହାସପୁର ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଭିଡ଼ ଜମାଇଥିଲେ। ଦୀପାବଳି ତିଥିର ଦିନକ ପରେ ତଥା କାର୍ତ୍ତିକ ମାସର ଶୁକ୍ଲପକ୍ଷ ପ୍ରତିପଦା ତିଥିର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସନ୍ଧ୍ୟାରେ ଅନ୍ନକୂଟ ପ୍ରସାଦ ଭୋଜନ ବ୍ୟବସ୍ଥା ରହିଥିବା ବେଳେ ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପୂଜାରେ ସାମିଲ ହୋଇ ଭକ୍ତଙ୍କୁ ଅନ୍ନକୂଟ ବାଣ୍ଟିଥିଲେ। ଏହି ଅଞ୍ଚଳ ଯାଇକି ଗୋବର୍ଦ୍ଧନ ପୂଜା ହଜାର ହଜାର ବର୍ଷ ପୁରୁଣା ପରମ୍ପରା ପୁରୁଣା ଇତିହାସ ଗୋଟେ ଖାଲି ଯେ ମନୋରଞ୍ଜନର ମାଧ୍ୟମ ନୁହେଁ, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆରାଧନା କରବାର ଏଇ ସମୟରେ ଅନ୍ନକୂଟ କରିକିରି ଲୋକଙ୍କୁ ଅନ୍ନ ବିଷୟରେ ତାର ଯେନ୍ ଭେଲ୍ୟୁ ତାକୁ ଜଣାବାର ଏଇ ପ୍ରୟାସଟା ଏମାନେ ଜାରି ରଖିଛନ୍। ଆମର ସିକ୍ରାପାଲି ଗ୍ରାମର ଗିରିବର୍ଦ୍ଧନ ପୂଜା ଶହ ଶହ ହଜାର ହଜାର ବର୍ଷ ହୋଇକିରି ପାଳନ ହେଇ ଆସୁଛେ। ଆଉ ଆମର ଏ ଅଞ୍ଚଳ ବହୁ ବଡ଼ ପର୍ବ ହେ, ତାର ଆମର ଦଶ ହଜାର ଲୋକ ଆମେ ପ୍ରସାଦ ଏଇଟା ଠିକ୍ କରିଛୁଁ। ତାର ଆମର ପରାୟଣ ପ୍ରୋଗ୍ରାମ ଅଛେ, ନାଟକ ପ୍ରୋଗ୍ରାମ ଅଛେ। ଏ ଗିରି ଗୋବର୍ଦ୍ଧନ ପୂଜା ନାଁରେ ଭଗବାନଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ପ୍ରକୃତିକୁ ବି ସେମାନେ ଆଦର କରିବା ପାଇଁ ଏକ ସୁଯୋଗ ସମାଜ ପାଖରେ ସୃଷ୍ଟି କରୁଛନ୍ତି। ଏ ବିଷୟ ବହୁତ ବଡ଼ ଗୋଟେ ବିଷୟ। ସେହିପରି ମାନେଶ୍ୱର ବ୍ଲକ ସାହାସପୁରରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ବେଶ ଧୁମଧାମରେ ପାଳନ ହୋଇଛି। ଗୋବର୍ଦ୍ଧନ ପୂଜା ଉପଲକ୍ଷେ କଳସ ସ୍ଥାପନ ପରେ ହୋମଯଜ୍ଞ, ଭାଗବତ ପଠନ ସହିତ ପୂର୍ଣ୍ଣାହୁତି ଓ ଅନ୍ନକୂଟ ବ୍ୟବସ୍ଥା ରହିଥିଲା। ଏଠାରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପହଞ୍ଚି ପୂଜାରେ ସାମିଲ ହୋଇଥିଲେ। ଆମର ପହିଲା ତ ସକାଳେ କଲର ଯେତା ହେଇଛି, ତାପରେ ମନ୍ଦିର ପୁରା ହୋମ ହେଇଛି, ପୁରାଣ ପାଠ ହେଇଛି, ସନ୍ଧ୍ୟା ଛଅ ପାଞ୍ଚ ବଜେ ପ୍ରସାଦ ସେବନ ହେଇଛି, ତାପରେ ରାତିରେ ସାକ୍ଷୀ କାର୍ଯ୍ୟକ୍ରମ ହେବାକୁ ଆସିଛି, ଅପେରା ହେଇଛି, କୃଷ୍ଣକୁନିଆ ହେଇଛି, ସଞ୍ଚାର ହେଇଛି। ଭଗବାନଙ୍କର ଆଶୀର୍ବାଦ ନହେଲେ ଗଛ ପତ୍ର ବି ହେଲେ ନାହିଁ। ସେଇ ପ୍ରାର୍ଥନା କରିବା ପାଇଁ ଆସିଥିଲି, ପ୍ରଭୁ ଆମକୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅ, ଓଡ଼ିଶା ସରକାରଙ୍କୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅ ଯେ ଆଗାମୀ ଦିନରେ ଯେଉଁ ବି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ସୁନାମି ହେଉ, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାକୁ ସାମ୍ନା କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ପାଇଁ। ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ର ଦେବତାଙ୍କ ପ୍ରବଳ ବର୍ଷା ପ୍ରକୋପରୁ ବୃନ୍ଦାବନବାସୀଙ୍କୁ ବଞ୍ଚାଇବାକୁ ଯାଇ ଗୋବର୍ଦ୍ଧନ ପାହାଡ଼କୁ ଆଙ୍ଗୁଳିରେ ଉଠାଇ ଧରିଥିଲେ। ପାହାଡ଼ ତଳେ ବୃନ୍ଦାବନବାସୀ ସପ୍ତାହେ ଧରି ରହିଥିଲେ। ସମଗ୍ର ମାନବ ଜାତିର କଲ୍ୟାଣ ସହ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି ଉଭୟ ପୂଜା କମିଟି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।